ପୁଣି ଆସିଲା ଏକ ବଡ଼ ଖବର। ପାଖେଇ ଆସୁଛି ରଜ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଭଦ୍ର ଟିଭିରେ ପ୍ରସାରିତ ହେବ ରଜ ସୁନ୍ଦରୀ। ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଚାତକ ଭଳି ଚାହିଁ ବସିଛନ୍ତି ପ୍ରତିଯୋଗୀମାନେ। ମୋ ପାଟି ଅଖାଡୁଆ ହେଲେ ଶୋଧିବି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରତିଯୋଗୀମାନେ ନିଜ ନିଜ ଘରେ ଚକୁଳି ପିଠା କରି ପିଠାରେ ଥିବା କଣା ଗଣିବାରେ ବ୍ୟସ୍ତ ଅଛନ୍ତି। ଆଉ କିଛି ପ୍ରତିଯୋଗୀ ସମୁଦ୍ର ମଝିରେ କ'ଣ ଅଛି ବୁଡ଼ି ବୁଡ଼ି ଖୋଜି ଚାଲିଛନ୍ତି। ଆହୁରି ଅନେକ ପ୍ରତିଯୋଗୀମାନେ ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ ଜାଣିବା ପାଇଁ ଦିନ ରାତି ଏକ କରି ଜିକେ ବହି ପଢ଼ୁଛନ୍ତି। ଗଲାଥର ଭଳି ଏଥର ମଧ୍ୟ ବିଚାରକ ଆସନରେ ବସିବେ ଜ୍ୟୋତି, ସମ୍ବିତ ଏବଂ ରିୟା। ଚକୁଳି ପିଠା ସ୍ପେଶାଲିଷ୍ଟ ମିଷ୍ଟର ଜ୍ୟୋତିଙ୍କ ସହିତ ସମୁଦ୍ର ଆଉ ବାରବାଟୀ ଷ୍ଟାଡିୟମର ମୁଣ୍ଡି ସମ୍ବିତ ମଧ୍ୟ ରହିବେ। ତାଙ୍କ ସାଙ୍ଗରେ ଦାନ୍ତ ଛୋଡ଼ିବା ପାଇଁ ରହିବେ ରିୟା। ଏଥର ବିଶେଷ ସୂତ୍ରରୁ ଜଣାପଡ଼ିଛି, ପ୍ରଶ୍ନ ରହିବ କେତେ ପାଣି ଦେଲେ ବାଇଗଣ ତରକାରୀରେ ବାଇଗଣ ବୁଡ଼ିବ, ଆଉ ଭାତ କେତେ ଦିନ ରହିଲା ପରେ ତାକୁ ହାଣ୍ଡିଆ ତିଆରି କରାଯାଏ। ବର୍ଷ ସାରା ପାନ ଗୁଟକା ଖାଇ ଦାନ୍ତ ନାଲା କରିଥିବା ଜଜେସମାନେ ଦାନ୍ତକୁ ମାଜି ସଫା କରୁଛନ୍ତି ଗଇଁଠା ପାଉଁଶରେ, କାରଣ ଦାନ୍ତ ଯେତେ ସଫା ରହିବ ସେତେ ଦାନ୍ତ ଛୋଡ଼ିବା ପାଇଁ ସୁବିଧା ହେବ, ଆଉ କ୍ୟାମେରାରେ ବି ଧରା ପଡ଼ିବ ନାହିଁ କି ସେମାନେ ପାନ ଗୁଟକା ଖାଆନ୍ତି ବୋଲି। ଦୁଇ ନାଳୁଆଙ୍କ ମଧ୍ୟରେ ଜଣେ ନାଳେଇ ନିହାତି ଭାବରେ ରହିବେ, ଏହି କଥା ଅଭଦ୍ର ଟିଭି ପକ୍ଷରୁ ଘୋଷଣା କରାଯାଇଛି। ଖାଲି ଦେଖିବାକୁ ବାକି ରହିଲା କେଉଁ ଜିଲ୍ଲାର ଝିଅ ନିର୍ଭୁଲ ଭାବେ ଚକୁଳି ପିଠାର କଣା ଗଣି ବିଜୟୀ ହେଉଛନ୍ତି।